ନିଆରା ଅନ୍ଦାଜରେ ନୂଆ ଭାବି ମୁଖ୍ୟମନ୍ତ୍ରୀ ରାସ୍ତାରେ ଯାଉଥିଲେ ଗରିବ ଲୋକଙ୍କୁ ଦେଖିଲେ ଅଟୋ ଷ୍ଟାଣ୍ଡ ଦେଖିଲେ ଓହ୍ଲେଇ ଗଲେ ଏବଂ ଆମ ସହିତ ଯେଉଁ ମହିଳା ଅଛନ୍ତି ଆପଣ ଦେଖିପାରୁଥିବେ ସେ କାନ୍ଦି କାନ୍ଦି ମୁଖ୍ୟମନ୍ତ୍ରୀଙ୍କୁ କିଛି ଗୁହାରି କରିଥିଲେ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲେଇଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କ'ଣ ତାଙ୍କର ଅସୁବିଧା ଏବଂ ତାକୁ କିଭଳି ସମାଧାନ କରାଯିବ ସେ ନେଇ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ଦେଉଥିଲେ ତା ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଓହ୍ଲେଇ ମହିଳାଙ୍କର ନମ୍ବର ଏବଂ ଆଡ୍ରେସ୍ ସହିତ ଟିକନିକ୍ ଜିନିଷ ନୋଟ୍ କରିଥିଲେ ଆମ ସହିତ ସେ ମହିଳା ଅଛନ୍ତି ଏଇଆ କହିଲି କି ଆମେ ବହୁତ ଗରିବ ଆମର ଚାଷବାସ କିଛି ନାହିଁ ମୋ ସ୍ୱାମୀଙ୍କୁ ମତେ କିଛି କାମ ଧନ୍ଦା ମିଳୁ ମୋ ଛୁଆମାନେ ଭଲରେ ପାଠ ପଢନ୍ତୁ ଆମେ ଭଲରେ ରହିପାରୁ କହିଲେ ମୁଖ୍ୟମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଆମକୁ ଯାଇକି ଦେଖା କରିବ ଆଉ ଆପଣ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଆଜ୍ଞା ସବୁ ଭଲ ମନ୍ଦ ବୁଝିବା ପାଇଁ ଆଉ କହିଲେ ଆପଣ ଆମେ କହିଲେ କାମ ଧନ୍ଦା ଦେବ ଆଉ ଇଏ କରିବ ଆଉ ଭାବରେ ଆପଣ ଦେଖୁଥିଲେ ଇଏ ଥିଲା ଗୋଟେ ନିଆରା ଚିତ୍ର ଯେତେବେଳେ ଜଣେ ସାଧାରଣ ଲୋକ ରାସ୍ତାରେ ଠିଆ ହୋଇଥିଲା ଏବଂ ଓହ୍ଲେଇବା ତାଙ୍କ ସହିତ ଆଲୋଚନା କରିବ ଏବଂ କ'ଣ ତାଙ୍କର ଅସୁବିଧା ତାକୁ କିଭଳି ଭାବରେ ସମାଧାନ କରାଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରତି ଦେଇଛନ୍ତି ତାପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ତତ୍କ୍ଷଣାତ୍ ଯେଉଁ ମହିଳା ରହିଥିଲେ ତାଙ୍କର ନୋଟ୍ସ କରିଥିଲେ ଆଡ୍ରେସ୍ ଏବଂ ନମ୍ବର ଫୋନ୍ ନମ୍ବର ନୋଟ୍ କରିଥିଲେ ଏବଂ ଶୀଘ୍ର କିଭଳି ତାଙ୍କର ସମାଧାନ କରାଯିବ ସେ ନେଇ ମଧ୍ୟ ପ୍ରତିଶ୍ରତି ଦେଇଥିଲେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।